वीडियो स्टार्ट हवा आगु सब्सक्राइब लाइक और बेल आइकन को खुंपीवा को पड़िबो इटा ऑप्शन नुह बाध्यतामूलक स्टेप हो विज्ञापन सरीला वीडियो देखो खुआटा मिलला बहुत कष्ट बुली बुली खुआ कोटा केमितिया देख मावा को मंदिर फ्री रे पड़ियो खुआ आइछि भाई खुआटा खोजी खोजी डिमाट रे मिलला खुआटा केमितिया मते देखिलो से काबे काई क्षीर मोर मोर गुडा टाइम लागे हां क्षीर मोर मोर क्षीर आमे कोन करिया डालमा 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 रोटी डालमा ना पूरी रोटीटा डालमाटा पूरी छानिया भाई बसनो रोटी डालमा का कोन खाया पे नाते रे बोतल खाओ पे गाने हुआटा केमितिया जिंसटा बुडो बुडे देखा जाउछ छेना छेना पर बुडे देखा जाउछ हैं सोला खुआ आमे जदि सेटा डीमार्ट रे आथा सेटा हरियाणी जिंस से खुआ नो से तबला जिंस डालमा पे हो जाइछि कोदिगा आइछि नि पाछला कोदिगा टमाटो 10 टका रे ना बे भाई 10 टका को किले ना केतिया हां 10 टका रही थे 10 टका किले भाई 8 टका साटी जो टमाटो देखि मोर काली सकाळ सड़ी जाऊ न खाइ पारि कि हला सोला पोखर ऊपर भल अच्छी डालमाटा बाडिया गोटे बढ़िया डालमाटा हम ओहो कौन आइटम आई गोटे हल्का नास्ता 25 टका मेथी की 25 टका नुआ आइटम छोटिया गिलास बना 25 टका किरा कहूछ किरा दुनिया लुटी दब सत्य ना मिछवा 25 टका गुडा टाइम लगे संपूर्ण मरी मरी गोटे लिटर हम मन 2.5 लिटर मरिकी गोटे लिटर हम सी पूरा मुह बांधिदेव जान हाँ मु आईस कषा आइटम भाई मसला पकई जी भी कष हम है रोषे आस तुम कि भल जना है ओभरली कह कथा तुम हाथ में जादू अच्छी मलम लगेब नाकुआ नाकुआ चाट वाला गोटे दही बुझल लंका कौन कर दली दली पानी कटिक हाँ कि नागियो साउथ इंडियन आइटम डालमाटा बसीगला ओ क्षीर तो ये हेल्ले जहाँ हम 2.5 लिटर मरी मरिकी पूरा लिटर हम क्षीर प्रिपरेशन स्टार्ट होगा ना खुआ के खुआटा को सामना नहीं टिके टिके खाई दे नहा लगुच दे दे एटा पड़वाइल रे आना आना फटाफट एटा बंद कर देबी बंद बसन ये कौन रोटीटा हम तो सर खाइबी ना मोबाइल रखीदेल सर क्या टोकाटा ना पन्नीटा तो स्टार्ट करिया टिके खाई आ बेसी खाई ना बेसी खाइले खराब पिला कोरू हड़ी गोटे था बो कौन कर बसई कोरू हड़ी दबला सामुका सामुका खाई ना सामुका खाई ना सामुका चार कोरू होता भाई मत लगे दो हड़ी चाकरी खाई ये
ଆଜି ଖାଇବା ପୁରା ମାନେ ମଙ୍ଗା। ଯାହା କହୁ ବୋଲେ ଭାଇନା ଆଉ ବୋଲେ ତମ ହାତରେ ଏକା ଯାଦୁ ଅଛି ଭଲ ଟିକେ ନକା ବୁଝେ ନା ନାଇଁ ନା ତଥାପି କଣ ଏମିତି କହନ୍ତି ନା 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 ହଉ ଭଲ ଅଛି ତମେ ଆଗକୁ କାଇଁ ଏତେ ଜୋର ଲଗେଇ ତଳରେ ହା ତ ଆଣୁନ ତା ପୂର୍ବରୁ ଆଣୁ କୋଉଟା ଆଣି ଆରେ ସେଠି ଗୋଟେ ଲଗେଇ ନା ଅଛି ସେ ହେଇଗଲେ ତା ଭିତରେ ରୁଟି କହୁଛ ତୁମେ ତମେ କ୍ଷୀରି ଉପରେ ଏତେ ଧ୍ୟାନ ଦଉଛ ପଛରେ ରୁଟି ଫୁଟିରେ ଗୋଟେ ଆଙ୍ଗ ହେଇଗଲି ମାର୍କ ପାଇବି ଯୋଉ ସବଜେକ୍ଟରେ ଭଲ ତାକୁ ଟିକେ ଅଧିକା ପଢିବି ନା କଣ ମୁଁ ସାଂସ୍କୃତିକ ଦିନ ଏକ୍ଜାମ ଦିନ ବିୟର ପିଇକି ଶୋଇ ପଡ଼ିଥିଲି ଦୁଇଟା ବିୟର ନା ରେ ଦେଉଛନ୍ତି ମାତ୍ର ଦଶମରେ ତୁମେ ବିୟର ପିଉଥିଲ କ'ଣ କଳାକାର ଦେଇଛି ନା ଆମେ ଯେହେତୁ ଆମକୁ ସେ ଯାହା ରୁମ୍ରେ ଆମେ ପଢ଼ୁଥିଲୁ ପରୀକ୍ଷା ନୂଆଟା ସେଣ୍ଟର ହେଲା ଜଣ ତମର ବି ନୂଆହାଟ ସେଣ୍ଟର ସିଂପାନିଆ ସ୍କୁଲରେ ରହୁଥିଲ କି ସେ ଆମ ଗାଁରେ ଜଣେ ବନ୍ଧୁଘର ସେ ରହୁଥିଲୁ ଏଠି ଆମେ ଭାଇ ନୂଆହାଟ ସେଣ୍ଟର ଆମର ହେଇଥିଲା ଆମେ ସିଙ୍ଗିପାନିଆ ସ୍କୁଲରେ ରହୁଥିଲୁ ଜାଣିଲ ଭାଇ ସିଏ ଆଣି ସାଂସ୍କୃତିକ କଲେଜ ଚାଲୁ ସେ ନୂଆ ନୂଆ ବାହାରୁ ଆସିছে ସେଠୁ ଆମକୁ ଡାକି ନେଇଗଲା ଚାଲିବି ଭାଇ ସାଂସ୍କୃତିକ ଦିନ ମୋତେ ପେନ୍ ଦେଲେ ଏମିତି ନିଶ୍ଚୟ ଶୋଇଲେ ଯାଇ ଚୁପଚାପ ହିଁ ଖାଇବି ସକାଳୁ ଲେଖିଲେ ମାନେ ତ ବହି ଲେଖିଦିଅ ସେଇଠୁ ମୋ ପାଖରେ ଗୋଟେ ଝିଅ ପଢ଼ିଦେଇ ମୋ ଆଗରେ ସେ ଭଲ ପଢ଼େଇଲି ଅମରେଶ୍ୱର ସ୍କୁଲର ଯେଉଁ ଅମରେଶ୍ୱରପୁର ଯେଉଁ ନୂଆଟା ସିଏ ଗୋଟେ ପଢ଼ିଥାଏ ମୁଁ କହିଲି ଭଲ ଝିଅଟା ମୁଁ ଯାକୁ ଟିକେ ଦେଖିଦେବି ମୁଁ ବାଳ ପଢ଼ିନି କିଛି ସିଏ କ'ଣ ମୋର ମୋତେ ଦେଖିକି ମୋତେ ପଚାରିଲା ତୋତା ପାଠ ପଢ଼ିକି ଆଇଛି ପଢ଼ା ପିଲାଟା ଏଇ ବିୟରର କମାଲା ଆପାସି ଜାଣିନି ସେଇଥିରେ ଖାଲି ଥୋଇଲେ ବି ହେଇଯିବ ଲାଇଟରଟା ପକାଉନ ସେମିତି ଜଳା ଫଟାଫଟ ସଫା କଲେ କ୍ଲିନ୍ କର ଖାଇବା ଉଠୁନ ଜାଣିଲ ସେ ମୁଁ କହିଲି ଯାହା ସେ ତ ଯାହା ଦେଖିଲେ ମାନେ ମୋର ଟ୍ରାନ୍ସଲେସନ୍ ହେଇନି ଜମା ତିନ ଗୋଟା କ'ଣ କହୁଛି କହିଲୁ କୋଶ୍ଚିନ୍ଟା ତୁ ଆଡ଼େ ସେ ଯେଉଁ ବକ ଆଉ ଯୁଧିଷ୍ଠିର ଯେଉଁ ସମ୍ବାଦ ସେଇଟା ହଉଥିଲା ସେ ପଚାରୁଥିଲା ଓଟର ପଡ଼ି ସେଇଠି ଭୋଟ ନୁହଁ ମାନେ ଧର୍ମ ବକ ଯୁଧିଷ୍ଠିର ପଚାରୁଥିବେ ଶାନ୍ତି କ'ଣ ଜୀବନ ସତ୍ୟ କ'ଣ ସେ ଯେଉଁ ପଚାରୁଥିବେ ହେଁ ଏଇଟା କ'ଣ ପଚାରିଛି ନା ଶାନ୍ତି କ'ଣ ଆମ ଗାଁ ନାଣ୍ଡି ଶାନ୍ତି ଶାନ୍ତି କ'ଣ ଓ ସେଇ ଯେଉଁ କୋଶ୍ଚିନ୍ଟା ଶାନ୍ତି ବୋଇଲେ ତ ଆସନ୍ତି ଓଡ଼ିଆ କା ଆଉ କେଉଁଟା ଦେଖିବୁ ସେ ଲେଖିକି ପୁଣି ପଚାରିବ ମିଠା ହେଲେ ଆମେ ଚିନି କ'ଣ ପକେଇଦେବି ଚାଉଳ ମିଶିନି ଚାଉଳ ମିଶେଇ ଚାଉଳ ହେଇନି ବେ ସେ ଏଥିରେ ହେଇଯାଇଛି କାଇଁ କମ୍ ଖାଅ ନହେଲେ ରୁଟି ଖାଇବି ହେବନି ଚାମଚ ଟିକେ ଦିଅ ମତେ ଲୋ ମା ବର୍ତ୍ତମାନ କ୍ଷୀରିଟା ହେଇଯାଇଛି ରୋଷେଇଆ ଶ୍ରୀ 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 8 ଶ୍ରୀ ଶୁଭକାନ୍ତ ପ୍ରଧାନେ ରୋଷେଇ କଲେ ଆମେ ଖାଇବା ଦେଖିବା କ୍ଷୀରିଟା କିପରି ହେଇଛି ଏତେ ମିଠା ନାହିଁ ଓ କ'ଣ ଲାଗୁଛି ତମ ଦେହ ଚାହୁଁଛି ଚାଉଳ ହେଇଛି ଆମ ହାତରେ ପୁରା ଯାଦୁ ମତେ ବିଦା ତମ ଦିଅ ସିରିୟସ୍ ଉଦୟରୁ କହୁଛି ତମ ବହୁତ ବଢ଼ିଆ ହେଇଛି ଆଉ ତମ ହାତରେ ଯାଦୁ ଅଛି ମଲମ ଟିକେ ମାର ଭଲ ହେଇଛି ସେଠି ବନ୍ଦ କର ସେଠୁ ବନ୍ଦ କର ବହୁତ ବଢ଼ିଆ ହେଇଛି ଭାଇ କି କ୍ଷୀରିବେ କି କ୍ଷୀରି କ'ଣ ହେଇଛି ତମ କ'ଣ କାଜୁ କିସମିସ ପାଟିରେ ବାଜିଲେ କେମିତି ଲାଗୁଛି
ଓ ତମର ପୁଣି ଏତେ କଳା ଥିଲା ମାନେ ମିଠା ବି ପରଫେକ୍ଟ ମିଠା ହେଇଛି। ମୁଁ କହୁନ ଅଧିକା ମିଠା ହେଇନି କମ୍ ହେଇନି। ମୁଁ ଚିନି 2 ଚାମଚ ପକେଇଲି ମୁଁ ଜାଣିଲି ଏଇଟା କ୍ଷୀରରେ ପଡ଼ିଯାଇతే ହରିଗଲା ହେଇଯିବ। ତମେ ଗୋଟେ କାମ କର ମତେ ଦିଅ ତ ମୁଁ ଖାଇଦେବି ଆଉ କାହିଁ ଖାଇବ। ଭାଇ ଆଜିର ଆଇଟମ୍ ଡାଲମା ଏଇଟା ଆମ୍ବୁଲ ଖଟା ଆଉ କ୍ଷୀରି ତାକୁ ପୁରା ମାରିକି ତାକୁ ପୁରା କାଟିଲା ପର୍ଯ୍ୟନ୍ତ ମାଇଲୁ ପାଖାପାଖି ଲିଟର 1.5 ଲିଟର ହେଇଗଲା। ତାପରେ କ୍ଷୀରିର କହିଲେ ପ୍ରଡ଼କ୍ଟଟା ବାହାରିଲା ଏମିତିକା ସମ୍ପୂର୍ଣ୍ଣ ଗୋଟେ ମିଲ୍କ ମେଡ୍। ସମ୍ପୂର୍ଣ୍ଣ ମିଲ୍କ ମେଡ୍ ଖୁଆ 150 ଗ୍ରାମ କହିକି କ୍ଷୀରଟା ହେଇଛି। କାଜୁ ମିଶେଇ 500। ଯା ଖାଇ ଚାଲ କେଉଁଥିରେ ଆମର ଅଭାବ ଅଛି ଭଗବାନ କେଉଁଥିରେ ଅଭାବ ରଖିନାହାନ୍ତି ଆମର। ହଉ ଜୟ ଜଗନ୍ନାଥ।